ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପକୁଡ଼ି ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପକୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କପ୍ ବେସନ ନେଇଛି। ଏବେ ବେସନରେ ହଳଦୀ ଲଙ୍କା ଗୁଣ୍ଡ ମିଶେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ବେସନ ଗୋଳେଇ ନେବା। ବେସନ ଭଲ ଭାବରେ ଫେଣ୍ଟି ନେବା 5-7 ମିନିଟ ପର୍ଯ୍ୟନ୍ତ। ବେସନ ଭଲ ଭାବରେ ଫେଣ୍ଟି ସାରିଲା ପରେ ଢାଙ୍କୁଣୀ ଘୋଡ଼େଇକି 15-20 ମିନିଟ ପର୍ଯ୍ୟନ୍ତ ରଖିନେବା। ଏବେ କଞ୍ଚା ଲଙ୍କା, ଅଦା, ରସୁଣ ଛେଚି ନେବା। ଆପଣମାନେ ଥରେ ଏଇଭଳି ଭାବରେ ପକୁଡ଼ି ପ୍ରସ୍ତୁତ କରିକି ଦେଖନ୍ତୁ। ଆପଣ ଯଦି ଏଇଭଳି ଭାବରେ ପକୁଡ଼ି ପ୍ରସ୍ତୁତ କରିବେ ତାହେଲେ ଆପଣଙ୍କର ପକୁଡ଼ି ବହୁତ ଟେଷ୍ଟି ହେବ। ଏବେ ମୁଁ ପିଆଜ ଏଇଭଳି ଭାବରେ କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, କିଛି ଭୃଷଙ୍ଗ ପତ୍ର ନେଇଛି। ଏବେ ବେସନ ଆଉ ଥରେ ଫେଣ୍ଟି ନେବା। ଏବେ ଅଳ୍ପ ଟିକେ ଜୁଆଣି ଦେବା। ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚାଲଙ୍କା ଦେବା, ଭୃଷଙ୍ଗ ପତ୍ର ଦେବା, ଧନିଆ ପତ୍ର ଦେବା, ପିଆଜ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଏଇଠି ଦେଖିପାରୁଥିବେ ମୁଁ ବେସନ ବେଶୀ ପତଳା କରି ଆଗରୁ କଢ଼େଇରେ ତେଲ ବସେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଏବେ ପକୁଡ଼ି ଛାଣି ନେବା। ମନେ ରଖିବେ ପକୁଡ଼ି ଯେତେବେଳେ ଛାଣିବେ ଆପଣଙ୍କର ତେଲ ଗରମ ଥିବ, କିନ୍ତୁ ମିଡିୟମ ଫ୍ଲେମରେ ଛାଣିବେ। ବିନା ଚାଉଳ ଗୁଣ୍ଡରେ ଆପଣଙ୍କର ପକୁଡ଼ି ବହୁତ କ୍ରିସ୍ପି ହେବ। ମୁଁ ଚା'ର ରେସିପି ଅପଲୋଡ କରିଛି, ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଥରେ ଏଇଭଳି ଭାବରେ ପକୁଡ଼ି ପ୍ରସ୍ତୁତ କରିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ।